तो आओ यार शुरू करते हैं बिना किसी बकचोदी के। गाइस तो गुड मॉर्निंग ମୋ ବାପା ସୁନୀଲ ତ ଆଜି ହେଉଛି ଆମ ଲକ୍ଷ୍ନୌରେ ଦେଖାଯିବ କି କେତେ କେତେ ମାନେ କେତେ बाप को भेज, तेरे बस की बात नहीं। ଦେଖିବୁ ସମସ୍ତେ ଏବେ ସକାଳୁ ଉଠି ଚାହା ମାନେ ଚାହା ପିଇବାକୁ ସମସ୍ତେ ନେଇଛନ୍ତି। ଆଉ ଏ ଦି ଜଣ ଏପଟେ ଶୋଇଛି खत्म। ଏପଟେ ଦି ଜଣ ଶୋଇଛି ପୁରା बाय बाय टाटा गुड बाय। ଚାଲନ୍ତୁ ସେମାନେ ଚାହା ଖାଉଛି ଟିକେ ଦେଖିବା ଫିଲିଂ ପୁରା ଫୁଲ୍ ପ୍ରାକ୍ଟିସ୍ରେ ଘୁରିବା। ଚାଲନ୍ତୁ ଯିବା ଓକେ। ଅଧାରେ ଦେଖା ତ କାହିଁ ଦେଖିବା ଏପଟେ ଶୀତ ହେଇଛି ପ୍ରବଳ ମାତ୍ରାରେ। ତ ଆମେ ଯାଉଛୁ ପିଲିଂକୁ। ଚାଲନ୍ତୁ ପିଲିଂକୁ ଗଲେ ଦେଖା ହେବା ଆଉ ଓକେ। ସୋ ଗାଇସ୍ ଦେଖିବା ଆମର ଏପଟେ ଅଛି ପ୍ଲାଏ ମାନେ କବାଟ ଯୋଉ ବନାନ୍ତି ସେଇଟା ଅଛି। ଏପଟେ ପିଲିଂ ଗୋଟେ ଅଛି, ଏଟା ଗୋଟେ ପିଲିଂ ଓକେ। ଏପଟେ ଆମ ପିଲିଂ ଦେଖିବା ଏଇଟା ହେଉଛି ଆମ ପିଲିଂ। ଏପଟେ ଆମର କସର ଗାବଡ଼ା କସର ଇଏ ନା ହେଉଛି Dame tu cosita, dame tu cosita, ay, dame tu cosita. ସେପଟେ କଇଁଚି ଚଲାଉଛି ତାଙ୍କ ଘର ବୁଝିବା କେରକା ଶୀତ ପ୍ରବଳ କେତେ ମାନେ କେତେ ମାତ୍ରାରେ ଶୀତ। बाप को भेज, तेरे बस की बात नहीं। ଶୀତ ବଢ଼ିଛି ପଚାରିବା ଚାଲନ୍ତୁ ଓକେ। ସେ ଗାଈ ଦେଖିବା ମୋ କାକା ଏବେ ପହଞ୍ଚିଛି। ଏପଟେ ମଉସା ବସିଛି ଚାହା ଖାଇ ଚାଲି ଆସିଲେ। ତ ଏପଟେ ଆମ କାକାକୁ ପଚାରିବା ଶୀତ କେତେ ଜୋର ହେଇଛି। କାକା ଶୀତ କେତେ ଜୋର ହେଇଛି? भाई जुआर शीत बहुत पड़ी बहुत बहुत शीत पड़ी ମାନେ ଫ୍ୟାକ୍ଟ୍ରି ସାରା ପୁରା କାକର ଯାହା କହନ୍ତି ପୁରା ଇଏ ହେଇଛି। ମୋ ମୋବାଇଲରେ ବି ଆଉ ଦେଖାଯାଉନି ଓକେ। ସୋ ଗାଈ ଦେଖିବା ଆମର ଗୋଟେ ବଡ଼ କଇଁଚିଆ ଭାଇ ବସିଛନ୍ତି। ଏପଟେ ହେଲା କାଟୁଛନ୍ତି ଫାଳି। ଭାଇ କିସ ଖବର ଆଜି? ଖବର କିସ ଆଜି? ଦେଖିବା ଶୀତ ମାତ୍ରା କେତେ ମାତ୍ରା ପଡ଼ିଛି? ଶୀତ କେତେ ମାତ୍ରାରେ ପଡ଼ିଛି? ତ ଭାଇ ଶୀତ କେତେ ମାତ୍ରାରେ ପଡ଼ିଛି? ହାଲକା ପଡ଼ିଛି ଏବେ ମାନେ ସବୁଆଡ଼େ ଦେଖିବା ଧୁବଲା ଧୁବଲା ଦେଖାଯାଉଛି ମାନେ କାକର ପଡ଼ିଛି ସବୁଆଡ଼େ। ଗାଈ ତ ଶୀତ ତ ବହୁତ ମାତ୍ରାରେ ପଡ଼ିଛି। ଏବେ ଟାଇମ୍ ହେଇଗଲା 7:12। ତ ବାଏ ବାଏ टाटा गुड बाय। नेक्स्ट वीडियो देखा ओके। खत्म। बाय बाय टाटा गुड बाय गया।